ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିଜ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆମ ଓଡ଼ିଆର ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକି ହେଉଛି ଘାଣ୍ଟ ତରକାରୀ। ଏଇଟା ଆମ ସବୁ ଓଡ଼ିଆଙ୍କ ପ୍ରିୟ। ତ ଆପଣମାନେ ଏହାକୁ ଦ୍ୱିତୀୟ ଓଷାରେ କିମ୍ବା କୌଣସି ପୂଜା ପର୍ବରେ ମଧ୍ୟ ଘରେ ବନେଇକି ଖାଇପାରିବେ, ନହେଲେ ନାହିଁ ତ ଏମିତି ହିଁ ଘରେ ବନେଇ ପାରିବେ। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କିଛି ଖଡ଼ା ମସଲାକୁ ଭାଜି ନେଇଛି। ଆମେ ଏହାକୁ ଘାଣ୍ଟ ମସଲା ଭାବେ ୟୁଜ୍ କରିବା। ତ ଏଠି ମୁଁ ଘାଣ୍ଟ ପାଇଁ ଯେଉଁ ସବୁ ପରିବା ଲାଗେ, ମୁଁ ସବୁ ପରିବା ନେବାକୁ ଟ୍ରାଏ କରିଛି। ଯେହେତୁ ମୁଁ ଓଡ଼ିଶା ବାହାରେ ରୁହେ, ତଥାପି ମୁଁ ସବୁ ପରିବା ନେବାକୁ ଟ୍ରାଏ କରିଛି, କେବଳ ଓଉକୁ ଛାଡ଼ି। ତ ଏଠି ମୁଁ ଏହିସବୁ ପରିବା ନେଇଛି ଆଉ ପରିବା ଗୁଡ଼ିକୁ ଭଲ ଭାବେ କାଟିକି, ଧୋଇକି, ଏମିତି ସଜେଇକି ରଖି ନେଇଛି। ତ ପ୍ରଥମେ ମୁଁ ଏଠି ନେଇଛି କିଛି ପାଣି କଖାରୁ, ଗାଜର ଆଉ କନ୍ଦମୂଳ, କାଙ୍କଣ, ଜହ୍ନି ଆଉ କଖାରୁ। ଆଉ ମୁଁ ନେଇଛି ଏଠି ମୂଳା, ବାରିଆଳୁ, ଝୁଡ଼ଙ୍ଗ ଆଉ କିଛି ସାରୁ, ବିଟ୍ ଆଉ ପୋଟଳ। ଆଉ ମୁଁ ଏଠି ନେଇଛି କିଛି ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଅପସନାଲ୍, ମୋ ପାଖରେ ଅଳ୍ପ ଥିଲା, ତେଣୁ ମୁଁ ୟୁଜ୍ କରି ନେଇଛି। ଆଉ ଏଠି ମୁଁ କିଛି କଦଳୀକୁ ଏମିତି ହଳଦୀ ପାଣିରେ ପକାଇ ନେଇଛି ଆଉ କିଛି ବାଇଗଣକୁ ପାଣିରେ ପକାଇକି ନେଇଛି। ଆଉ ଏଠି ମୁଁ କିଛି ସୋଲା, ମଟର ଆଉ କାବୁଲି ଚଣାକୁ ଭିଜେଇକି ରଖି ନେଇଥିଲି। ତ ଏଠି ଆମେ ପ୍ରଥମେ ଗୋଟେ କଢ଼େଇ ବସେଇବା ଆଉ କଢ଼େଇରେ ଆଡ଼୍ କରିବା ଅଳ୍ପ ଟିକେ ସୋରିଷ ତେଲ। ତେଲ ଗରମ ହେଲେ ସେଥିରେ ଯେଉଁ ବୁଟ ଆଉ ମଟର ଆଉ କଳା ଚଣାକୁ ଆଡ଼୍ କରିକି ଏହାକୁ ହାଲକା ଟିକେ ଭାଜିବା। ତ ଏଇଟା ଯେହେତୁ ପରିବା ସହିତ ସିଝିଯିବ, ତ ମୁଁ ଏହାକୁ ସିଝେଇକି ନେଇନି, କେବଳ ଓଭରନାଇଟ୍ ସୋକ୍ କରିକି ନେଇଛି। ଏବେ ଏଇଟା ଆମର ଭାଜି ହେଇଗଲାଣି, ତ ଏହାକୁ ମୁଁ ଏଠି କାଢ଼ି ନେଇଛି। ଏବେ ସେଇ ସେମ୍ କଢ଼େଇରେ ପକାଇବା ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଆଉ ସବୁ ଯେଉଁ ପରିବା ରଖିଥିଲେ, ସବୁ ପରିବାକୁ ଆମେ ଏକାବେଳେ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରି ନେବା। ଆଉ ଏହାକୁ ଏବେ ଆମେ କଭର୍ କରିକି ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ପରିବା ସିଝିବା ଭିତରେ ମୁଁ ଏଠି ଆଉ ଗୋଟେ କଢ଼େଇ ନେଇଯାଇଛି ମସଲା ପ୍ରିପାରେସନ୍ କରିବା ପାଇଁ। ତ ମୁଁ ଏଠି 4ରୁ 6 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତ ମୁଁ ଏଠି ଟିକେ ଅଧିକା ତେଲ ୟୁଜ୍ କରିଛି। ତ ତେଲ ଗରମ ହେଲାଣି, ଆମେ ଏବେ ସେଥିରେ ପକାଇଦେବା ଗୋଟିଏ ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ଏହାକୁ ତେଲ ସହିତ ଟିକେ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଆଡ଼୍ କରୁଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଏମିତି ସ୍ଲାଇସ୍ କରିଥିବା ପିଆଜ। ତ ପିଆଜକୁ ଏଠି ଆମେ ଆଡ଼୍ କରିବା ଆଉ ପିଆଜକୁ ଭଲ ଭାବେ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ତ ୟା ଭିତରେ ଆମର ପରିବା ଏଠି ହାଲକା ଟିକେ ସିଝି ଆସିଲାଣି। ତ ମୁଁ ଯେଉଁ ବାଇଗଣ ରଖିଥିଲି, ବାଇଗଣକୁ ଆଡ଼୍ କରିବା। ତ ବାଇଗଣକୁ ଏମିତି ପରିବା ହାଲକା ଟିକେ ହେଲା ପରେ ଆଡ଼୍ କରିବା, ନହେଲେ ତ ବାଇଗଣ ପୁରା ସିଝିଯିବ। ତ ଏହାକୁ ଏବେ ମୁଁ ଭଲ ଭାବେ ମିକ୍ସ କରି ନେଉଛି ଆଉ ପୁଣି ଥରେ ଏହାକୁ କଭର୍ କରିକି ପରିବାକୁ ସିଝିବାକୁ ଦେବା। ତ ଏପଟେ ଆମର ପିଆଜ ହେଇସାରିଲାଣି। ଏବେ ମୁଁ ସେଥିରେ ବଟା ମସଲା ଆଡ଼୍ କରୁଛି। ବଟା ମସଲାରେ ମୁଁ ଏଠି ନେଇଛି 2 ଇଞ୍ଚ ପାଖାପାଖି ଅଦା ଆଉ ଗୋଟେ ରସୁଣ ଆଉ ଲଙ୍କାର ପେଷ୍ଟ। ତ ଏହାକୁ ଭଲ ଭାବେ ମିକ୍ସ କରି ନେବା ଆଉ ଏହାର କଞ୍ଚା ବାସ୍ନା ଯିବା ପାଇଁ ଦେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 2 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର। ଯେହେତୁ ଆମେ ଲଙ୍କା ବାଟିଥିଲେ, ତ ମୁଁ ଏଠି ଖାଲି କଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ତ ଏହାକୁ ଆମେ ଏବେ ମସଲା ସହିତ ଭଲ ଭାବେ ମିକ୍ସ କରି ନେବା। ତ ଏଇଠି ଆମର ଭଲ ଭାବେ ମସଲା ସହିତ ମିକ୍ସ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ଆଡ଼୍ କରିବା ଆଉ ଟମାଟୋ ଆଡ଼୍ କରିବା ମାତ୍ରେ ହିଁ ସେଥିରେ ଆମେ ପକାଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ପକାଇବା ଦ୍ୱାରା ଟମାଟୋଟି ଆମର ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ତ ଏହାକୁ ଟିକେ ଭଲ ଭାବେ ମିକ୍ସ କରି ନେବା। ଆଉ ଏବେ ଏହାକୁ ଆମେ କଭର୍ କରିକି ମସଲାକୁ ଭଲ ଭାବେ କୁକ୍ ହେବାକୁ ଦେବା। ତ ଏଠି ମୁଁ କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ତ ମସଲାଟି ଆମର ଅଲମୋଷ୍ଟ ଏଠି କୁକ୍ ହେଇ ଆସିଲାଣି। ତ ଏପଟରେ ମୁଁ ପରିବା ଗୁଡ଼ିକୁ ଦେଖି ନେଉଛି। ପରିବା ବି ଆମର ଏଠି ପାଖାପାଖି 80% କୁକ୍ ହେଇଗଲାଣି। ତ ଏବେ ମୁଁ ସେଥିରେ ମସଲା ସବୁକୁ ଆଡ଼୍ କରି ନେଉଛି। ଆଉ ମସଲାକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ପରିବା ସହିତ ସବୁ ମିକ୍ସ କରି ନେବା। ଏବେ ମୁଁ ଏହାକୁ କଭର୍ କରିନେବି ଆଉ ଏହାକୁ କଭର୍ କରିକି ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ କଭର୍ ଖୋଲିକି ଦେଖିବା ଆଉ ମଝିରେ ମଝିରେ ଏମିତି ଟିକେ ମିକ୍ସ କରି ଦେଉଥିବା। ତ ଏଠି ଆମର ବଢ଼ିଆ ଭାବେ ସବୁ ମସଲା ସହିତ ପରିବା ମିଶିଗଲାଣି। ତ ମୁଁ ଏଠି ପାଣି ଆଡ଼୍ କରୁଛି। ତ କଢ଼େଇରେ ମୁଁ ଏଠି ଯେହେତୁ ମସଲା ଲାଗିଥିଲା, ମୁଁ ସେଇ ସେମ୍ କଢ଼େଇରେ କିଛି ଗରମ ପାଣି ଆଡ଼୍ କରିଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଖଣ୍ଡ ନଡ଼ିଆ। ଖଣ୍ଡ ନଡ଼ିଆ ଦ୍ୱାରା ଆମର ଘାଣ୍ଟର ଫ୍ଲେଭରଟା ବଢ଼ିଆ ହେଇ ଆସିଥାଏ, ଯେଉଁଟାକି ଖାଇଲା ବେଳେ ପାଟିକୁ ଖଣ୍ଡ ଖଣ୍ଡ ଲାଗିଥାଏ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ଏବେ ମୁଁ ସେଥିରେ ଆଡ଼୍ କରିବି ଆବଶ୍ୟକ ହିସାବରେ ପାଣି। ତ ପାଣିକି ଆଡ଼୍ କରିକି ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେବି ଆଉ ଏହାକୁ ପୁଣି ଥରେ କଭର୍ କରିକି ପରିବାକୁ ଆହୁରି ସିଝିବାକୁ ଦେବି। ତ ଏବେ କଭର୍ ଖୋଲିକି ଚେକ୍ କରିବା। ପରିବା ଆମର ଏଠି ଭଲ ଭାବେ ସିଝି ଆସିଲାଣି। ପରିବା ଗୁଡ଼ିକ ଆମର ଏଠି ସବୁ ସିଝି ସାରିଲାଣି, କିନ୍ତୁ ଏଠି ପରିବା ଗୁଡ଼ିକ ଗୋଟା ଗୋଟା ଦେଖାଯାଉଛି। ତ ସେଥିପାଇଁ ଆମେ ଏଠି କ'ଣ କରିବା ନା, ଗୋଟେ ଏମିତି ସ୍ପାଚୁଲା ସାହାଯ୍ୟରେ ପରିବା ଗୁଡ଼ିକୁ ହାଲକା ହାଲକା ଏମିତି ପ୍ରେସ୍ କରିକି ଏହାକୁ ମିକ୍ସ କରିନେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ବଢ଼ିଆ ଭାବେ ଏଠି ଘାଣ୍ଟି ହେଇଯିବ। ତ ଦେଖନ୍ତୁ, ପରିବା ଗୁଡ଼ିକ ଏଠି ବଢ଼ିଆ ଭାବେ ମିକ୍ସ ହେଇଗଲାଣି। ତ ଘାଣ୍ଟ ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ତ ଏବେ ଆମେ ସେଥିରେ ପକାଇଦେବା କୋରା ନଡ଼ିଆ ଆଉ ମୁଁ ଯେଉଁ ଘାଣ୍ଟ ମସଲା ପ୍ରିପେୟାର କରିଥିଲି, ସେଇ ମସଲାରୁ 2 ଟେବୁଲ୍ ସ୍ପୁନ୍ ଏଥିରେ ଆଡ଼୍ କରିଦେବା। ତ ଏଥିରେ ମୁଁ ଆଉ କିଛି ଆଡ଼୍ କରିନି, କେବଳ ଏଇ ଘାଣ୍ଟ ମସଲା ଆଡ଼୍ କରିଛି। ଘାଣ୍ଟ ମସଲା ଆଡ଼୍ କରିବା ଦ୍ୱାରା ଏଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯେଉଁଟାକି ଘାଣ୍ଟ ତରକାରୀର ସ୍ୱାଦକୁ ପୁରା ବଢ଼େଇ ଦେଇଥାଏ। ତ ଏବେ ଲାଷ୍ଟରେ ଆମେ ଆଡ଼୍ କରିବା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରିକି ଏହାକୁ ମିକ୍ସ କରି ନେବା। ତ ଦେଖିପାରୁଥିବେ, ଆମର ଏଠି ଘାଣ୍ଟ ତରକାରୀ ଏକଦମ ରେଡ଼ି। ତ ଏମିତି ହେଲ୍ଦି ଆଉ ଟେଷ୍ଟି ଘାଣ୍ଟ ତରକାରୀ ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଦେଖାହେବ ପୁଣି ଥରେ ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ବାଏ ବାଏ।